ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ବୁଢା, କଣ କରୁଛୁ? ମୁଁ ଘିଅ ବନେଇଛି। ବାଃ, ଆଉ ଆଜି ଦ୍ୱିପହରେ କଣ? ଆରେ, ଏଇଟା ଘିଅ ବନେଇଥିଲି। ୟାର ଯୋଉ ଦହିଟା ବାହାରିଲା, ତ ସେଥିରେ ମୁଁ ଆଜି କାଞ୍ଜି ବନେଇବି, ତମ ଫେଭରାଇଟ ସ୍ପେଶାଲ କାଞ୍ଜି। କଣ କହୁଛ? ଓକେ, ଠିକ ଅଛି। ଦହି କାଞ୍ଜି ସହିତ ଆଉ କଣ ଖାଇବ? ଦହି କାଞ୍ଜି ସହିତ ଯାହା ବନେଇବି। ଆଳୁ ଚୁଙ୍ଖା। ହଁ, ଓକେ। ପକ୍କା ତ। ଡେରି ନ କରିକି ମୁଁ ବାହାରି ଗଲି ଦହି କାଞ୍ଜି ବନେଇବା ପାଇଁ। ଆଜି ଯେତେବେଳେ ଦହି କାଞ୍ଜି ବନଉଥିଲି, ଯେମିତି ନର୍ମାଲି ଦହିରେ କାଞ୍ଜି କଲାବେଳେ ପକାନ୍ତି ଭେଣ୍ଡି, ବାଇଗଣ, କଖାରୁ ଏଇସବୁ, ବଟ୍ ମୁଁ ଆଜି ଟିକେ ଆଡ଼୍ କରିଥିଲି ପୁଇନାଡ଼ି ସହିତ ଅମୃତଭଣ୍ଡା। କାହିଁକି ନା ଯେହେତୁ ମୋ ପୁଅ ଖାଇବ, ତେଣୁ ମୁଁ ସେଥିପାଇଁ ଅମୃତଭଣ୍ଡା ଆଡ଼୍ କରିଥିଲି। ଆଣ୍ଡ ପୁଇନାଡ଼ି ଏଥିପାଇଁ ପକାଇଥିଲି କି ଟେଷ୍ଟ ବହୁତ ବଢ଼ିଆ ହେବ। ଯେତେବେଳେ ବି ଆପଣ ଦହି କାଞ୍ଜି କରୁଛନ୍ତି ନା, ଦହି କାଞ୍ଜି ପୁରା ହେଇସାରିଲା ପରେ ଲାଷ୍ଟକୁ ଆପଣ ରସୁଣର ଛେଚା ଆଉ ଭୃସଙ୍ଗା ପତ୍ର, ମାନେ କଡ଼ିପତ୍ତା ଆପଣ ଆଡ଼୍ କରିବେ। ଲାଷ୍ଟକୁ ପକାଇବେ ଆପଣ ଜିରା ଗୁଣ୍ଡ, ଯେତେବେଳେ ରେଡ଼ି ହେଇସାରିଥିବ। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଯେଉଁ ଦହି କାଞ୍ଜି ବନେଇଛି ଘର ତିଆରି ଦହିରେ, ତ ଟେଷ୍ଟ ଆଉଟେବଲି ବହୁତ ବଢ଼ିଆ ହେଇଥିବ। ରେଡ଼ି ହେଇଗଲା ଆମର ଦହି କାଞ୍ଜି। ଆଣ୍ଡ ତା ସାଙ୍ଗକୁ ମୁଁ ବନେଇଥିଲି ଆଳୁ ଛେଚା ବା ଆପଣ ଆଳୁ ଚୁକା କିଛି ବି କହିପାରନ୍ତି। ବାସ୍, ରେଡ଼ି ହେଇଗଲା ଆମର ଖାଇବା। ଆମେ ଖାଇବାରେ ଲାଗିଗଲୁ। ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ, ଖୁସ୍ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।